ଖାଲି ଇତିହାସ ରଚିବା ପାଇଁ ଆଉ ଗୋଟିଏ ପାଦ ଦୂରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ମ୍ୟାଚ୍ରେ କରିପାରନ୍ତି ଏହି ସବୁ ରେକର୍ଡ। ଡନ୍ ବ୍ରାଡମ୍ୟାନ୍ଙ୍କ ସହ ହୋଇପାରନ୍ତି ସମକକ୍ଷ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜୁଲାଇ 12 ବୁଧବାରଠାରୁ ଡୋମିନିକାର ୱିଣ୍ଡସର୍ ପାର୍କରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ସନ୍ଧ୍ୟା 7:30 ଆରମ୍ଭ ହେବ। ଏହି ମ୍ୟାଚ୍ରେ ଷ୍ଟାର୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ କିଛି ବିଶେଷ ରେକର୍ଡ କରିବାର ସୁଯୋଗ ମିଳିବ। ସେବାଗ ଭିଭିଆନ୍ ରିଚାର୍ଡସ୍କୁ ଅତିକ୍ରମ କରିବାର ସମ୍ଭାବନା। ଯଦି କୋହଲି 108 ରନ୍ ସ୍କୋର କରନ୍ତି ତେବେ ସେ ଟେଷ୍ଟ ରନ୍ ସ୍କୋର କରିବା କ୍ଷେତ୍ରରେ ବୀରେନ୍ଦ୍ର ସେବାଗ ଏବଂ ଭିଭିଆନ୍ ରିଚାର୍ଡକୁ ପଛରେ ପକାଇବେ। 109 ଟେଷ୍ଟ ମ୍ୟାଚ୍ରେ 185 ଇନିଂସରେ କୋହଲି 8479 ରନ୍ ସଂଗ୍ରହ କରିଥିବା ବେଳେ ସେବାଗ 8586 ରନ୍ ଏବଂ ରିଚାର୍ଡସ 8540 ରନ୍ କରିଛନ୍ତି। ଡନ୍ ବ୍ରାଡମ୍ୟାନ୍ଙ୍କ ସହ ହୋଇପାରନ୍ତି ସମକକ୍ଷ। ଯଦି କୋହଲି ଏହି ମ୍ୟାଚ୍ରେ ଗୋଟିଏ ଶତକ ସ୍କୋର କରିବାରେ ସଫଳ ହୁଅନ୍ତି ତେବେ ସେ ଟେଷ୍ଟରେ ସର୍ବାଧିକ ଶତକ ସ୍କୋର କରିବାରେ ମିଳିତ ଭାବରେ 10 ନମ୍ବରରେ ପହଞ୍ଚିବେ। ଏହି ତାଲିକାରେ ସେ 29 ଶତକ ହାସଲ କରିଥିବା ମହାନ ଡନ୍ ବ୍ରାଡମ୍ୟାନ୍ଙ୍କ ସମକକ୍ଷ ହେବେ, ଜ୍ୟା କାଲିସ୍ଙ୍କଠାରୁ ଯାଇପାରନ୍ତି ଆଗକୁ। 150 ରନ୍ ସ୍କୋର କରିବା ପରେ କୋହଲି ଜ୍ୟା କାଲିସ୍ଙ୍କୁ ଅତିକ୍ରମ କରି ସର୍ବାଧିକ ଅନ୍ତର୍ଜାତୀୟ ରନ୍ ସ୍କୋର କରିବାରେ ପଞ୍ଚମ ସ୍ଥାନରେ ପହଞ୍ଚିବେ। କୋହଲି ସମସ୍ତ 3 ଫର୍ମାଟରେ 25385 ରନ୍ ସଂଗ୍ରହ କରିଥିବା ବେଳେ କାଲିସ୍ 25534 ରନ୍ ସ୍କୋର କରିଛନ୍ତି।